नमस्कार। भारतीय महासागर रे शक्ति बढ़ाउछि भारत, मैदान को ओल्हाउछन्ति गोटिए परे गोटिए महारथी। आज भारतीय सामरिक नौभेला रे सामिल होईछि एक भिन्न लड़ुआ योद्धा, सामिल होईछि आउ एक बुड़ाजहाज। ए बुड़ाजहाज सह जोड़ी होईछि अनेक स्वतंत्र सफलता, जोड़ी होईछि अनेक गौरव। नौसेना रे सामिल होईथिबा सागर रो ए सांघातिक शिकारी हेउछि आईएनएस कलबरी। आईएनएस कलबरी आज यहाँ नौसेना रे सामिल करी राष्ट्रर सेवा लागि उत्सर्ग करिछंती प्रधानमंत्री नरेंद्र मोदी। यहाँ भारत महासागर रे बढ़ी भारतर शक्ति। केवल से नुहे, आईएनएस कलबरी नौसेना रे सामिल हेबा फळरे भारत सह जोड़ी होई जाइछि अनेक गौरव। भारत महासागर रो बाघुआ सार्क अटल सागर रो अटल महारथी। भारतीय जलसीमार जाग्रत प्रहरी शत्रुपाई महाकाल साथीपाई दुर्भेद्य प्राचीर। ভারতর সবুঠু আধুনিক অণপরমাণু বুড়াজাহাজ সাগর শিকারী আইএনএস কলবরী। নৌসেনার সামিল হয়েছি আইএনএস কলবরী। মুম্বাইর মাজগাঁও ডকয়ার্ডে এখন ভারতীয় নৌসেনার সামিল করেছেন প্রধানমন্ত্রী মোদি। এই অবসরের প্রতিরক্ষা মন্ত্রী নির্মলা সীতারমন, নৌসেনা মুখ্য আডমিরাল সুনীল লাম্বা, নৌসেনা উপমুখ্য ভাইস আডমিরাল গিরিশ লুথরা, ওয়েস্টার্ন নাভাল কমান্ড মুখ্য ও নৌসেনার অন্য বরিষ্ঠ অধিকারী মানে উপস্থিত থাকলে। আইএনএস কলবরীকে 21 সেপ্টেম্বর 2017 নৌসেনাকে হস্তান্তর করা যাইছিল, সেবেঠু এর বিভিন্ন ট্রায়াল করা যাইছিল। 2006 আরম্ভ হয়ে 2012 এহা নৌসেনারে সামিল হেব বলি আশা করা যাউথিলা, কিন্তু তার 5 বর্ষ পরে এহা সামিল হইছি নৌসেনারে। আইএনএস কলবরী ভারতীয় নৌসেনারে সামিল হেবা পরে ভারত সহ যোড়ি হইছি অনেক গৌরব, কারণ এহা হেউছি সম্পূর্ণভাবে ভারতরে নির্মিত সাবমেরিন। ଏହାଦ୍ୱାରା ସାମରିକ ନିର୍ମାଣ କ୍ଷେତ୍ରରେ ମେକ୍ ଇନ୍ ଇଣ୍ଡିଆ ସ୍ୱପ୍ନ ସାକାର ହୋଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଫ୍ରେଞ୍ଚ ନାଭାଲ ଡିଫେନ୍ସ ଆଣ୍ଡ ଏନର୍ଜି କମ୍ପାନୀ ଡିସିଏନ୍ଏସ୍ ଦ୍ୱାରା ଏହାର ଡିଜାଇନ୍ ପ୍ରସ୍ତୁତ ହୋଇଛି। ମାଜଗାଓଁ ଡକ୍ୟାର୍ଡରେ ପ୍ରୋଜେକ୍ଟ 75 ଅଧୀନରେ ଏହାର ନିର୍ମାଣ କରାଯାଇଛି। ଆଇଏନ୍ଏସ୍ କଲବରୀ ହେଉଛି ଭାରତର ସବୁଠୁ ଆଧୁନିକ ଅଣପରମାଣୁ ବୁଡ଼ାଜାହାଜ। ଏହି ଡିଜେଲ ଇଲେକ୍ଟ୍ରିକ୍ ସମରିନ୍ ଶତ୍ରୁ ଲାଗି ଅତି ସାଂଘାତିକ, କାରଣ ଏହାର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଗୁଣ ହେଉଛି ଏହାର କମ୍ ଶବ୍ଦ ନିର୍ଗତକାରୀ ଇଞ୍ଜିନ୍। ଏଥିଲାଗି ଏହାକୁ ଶତ୍ରୁର ସେନା ଠାବ କରିବା କଷ୍ଟକର। ମାଲାଲେମ୍ ଶବ୍ଦ କଲବରୀର ଅର୍ଥ ହେଉଛି ଏକ ଘାତକ ସାମୁଦ୍ରିକ ଶିକାରୀ ସାର୍କ। ସେହି ଅନୁଯାୟୀ କଲବରୀକୁ ଅଧିକ ଘାତକ କରିବା ଲାଗି ଏଥିରେ ଖଞ୍ଜା ଯାଇଛି ଅନେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଓ ଅନ୍ୟ ଆଧୁନିକ ବ୍ୟବସ୍ଥା। ଭାରତର ପ୍ରଥମ ଲଢୁଆ ବୁଡ଼ାଜାହାଜ ଆଇଏନ୍ଏସ୍ କଲବରୀର ନୌସେନାରେ ସାମିଲ ହେବାର ଠିକ 50 ବର୍ଷ ପରେ ତା ସ୍ମୃତିରେ ଭାରତ ମହାସାଗରକୁ ଓହ୍ଲାଇଥିବା ଆଇଏନ୍ଏସ୍ କଲବରୀ ଦେଶର ସାମରିକ ଶକ୍ତିକୁ ଅଧିକ ସୁଦୃଢ଼ କରିବ। ବ୍ୟୁରୋ ରିପୋର୍ଟ, ଟିଭି ନ୍ୟୁଜ୍। ଆଇଏନ୍ଏସ୍ କଲବରୀକୁ ନେଇ ଗର୍ବିତ ଦେଶ। ଏହାକୁ କେବଳ ଦେଶର ସାମରିକ ଶକ୍ତି ଓ ସୁରକ୍ଷା କ୍ଷେତ୍ରରେ ଏକ ମାଇଲଖୁଣ୍ଟ ନୁହେଁ, ବରଂ ଆଞ୍ଚଳିକ ଓ ଆନ୍ତର୍ଜାତିକ ଶାନ୍ତି ଦିଗରେ ସହାୟକ ହେବ ବୋଲି ମୋଦି କହିଛନ୍ତି। ରାଷ୍ଟ୍ର ଉଦ୍ଦେଶ୍ୟରେ ଆଇଏନ୍ଏସ୍ କଲବରୀର ଉତ୍ସର୍ଗ ଉତ୍ସବରେ କିଏ କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
आज INS कलवरी के साथ एक नए सफर की शुरुआत हो रही है। समुद्र देव आपको सशक्त रखें, आपको सुरक्षित रखें। क्षमा नव वरुण। INS कलवरी लोकार्पण करी ए प्रकार आह्वान देछंती प्रधानमंत्री नरेंद्र मोदी। से कहिछंती एकविंश शताब्दी एशियार शताब्दी, एहि शताब्दी रे विकास रास्ता भारत महासागर दे हेबो। साथियों, कहा जाता है कि 21वीं सदी एशिया की सदी है। ये भी तय है कि 21वीं सदी के विकास का रास्ता हिंद महासागर से होकर के ही निकलेगा। प्रतिरक्षा मंत्री निर्मला सीतारमण कहिछंती INS कलवरी को नौसेना रे शामिल करी भारत एक विरल गौरवर अधिकारी होईछि। ताहा हेउछि निजस्व डॉकयार्ड रे संपूर्ण सबमरीन निर्माता हेबार। ए ज्ञान कौशल विश्वर मात्र हाथ गणति देश पाखरे रहिछि। इट्स अ प्लेटफॉर्म डिजाइंड टू विथस्टैंड वेगरीज ऑफ नेचर एज वेल एज कॉम्बैट स्ट्रेसेस ऑफ द बैटलफील्ड। देयरफॉर सबमरीन बिल्डिंग इज अ सोफिस्टिकेटेड exacting craft which very few countries possess in their industrial capacity. भारतीय कारखाना रे सबमरीन निर्माण को बेस गुरुत्वपूर्ण बोली कहिछंती एडमिरल सुनील लंबा। से कहिछंती नौसेना रे प्रथम सबमरीन शामिल हेबार 50वां वर्ष पूर्ति अवसर रे एहा आम पई गौरवर कथा। After more than 2 decades, secondly, this commissioning is taking place in the golden jubilee year of the submarine arm. The need for self-reliance in the defence sector has been underscored on several occasions by our Prime Minister. Accordingly, the Navy has been steadfast in its commitment to indigenization. ई अवसर रे महाराष्ट्र गवर्नर, मुख्यमंत्री, फ्रांस राष्ट्रदूत एवं नौसेना वरिष्ठ अधिकारी उपस्थित थे। ब्यूरो रिपोर्ट, ईटीवी न्यूज। ଭାରତର ନୌସେନା ଇତିହାସରେ INS କଲବରୀ ସୃଷ୍ଟି କରିଛି ଏକ ନୂଆ ଅଧ୍ୟାୟ, କାରଣ ଏହା ହେଉଛି ସମ୍ପୂର୍ଣ୍ଣ ଭାବେ ଭାରତରେ ନିର୍ମିତ। ତେବେ କ'ଣ କେବଳ ଏତିକି ନା ଆଉ କିଛି? କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ INS କଲବରୀ? କ'ଣ ଏହାର ସ୍ୱାତନ୍ତ୍ର୍ୟ? ଆସନ୍ତୁ ଜାଣିବା। INS କଲବରୀ ହେଉଛି ସ୍କର୍ପିଅନ୍ କ୍ଲାସ୍ ସବମରିନ। ଭାରତର ସବୁଠୁ ଆଧୁନିକ ଅଣଆଣବିକ ବୁଡ଼ାଜାହାଜ କଲବରୀର ଅର୍ଥ ହେଉଛି ଭୟଙ୍କର ଶିକାରୀ ସାର୍କ। ସେହିଭଳି INS କଲବରୀ ବି ନିହାତି ଘତକ। ଏହାର ଶକ୍ତି, ଦକ୍ଷତା ଏବଂ ମାରକ କ୍ଷମତା ଅତୁଳନୀୟ। ଗତ 4 ମାସ ଧରି ସମସ୍ତ ସମ୍ଭାବ୍ୟ କଠିନ ପରିସ୍ଥିତିରେ INS କଲବରୀର ଟ୍ରାଏଲ ଚାଲିଥିଲା, ଆଉ ଏଥିରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛି INS କଲବରୀ। INS କଲବରୀର ଲମ୍ବ ହେଉଛି 67.5 ମିଟର ଏବଂ ଉଚ୍ଚତା 12.3 ମିଟର। ଏହାର ଓଜନ ହେଉଛି 1600 ଟନ୍। INS କଲବରୀର ସବୁଠୁ ବଡ଼ ଅସ୍ତ୍ର ହେଉଛି ଏହାର ଡିଜେଲ ଇଲେକ୍ଟ୍ରିକ୍ ଇଞ୍ଜିନ୍, ଯାହାକି ନିହାତି ଶବ୍ଦବିହୀନ। ତେଣୁ କଲବରୀକୁ ପାଣି ତଳେ ଠାବ କରିବା ଶତ୍ରୁ ପାଇଁ କେବଳ କଠିନ ନୁହେଁ, ଘାତକ ମଧ୍ୟ। INS କଲବରୀରୁ ଉଭୟ ଟର୍ପେଡୋ ଏବଂ ଆଣ୍ଟିସିପ୍ ମିସାଇଲ୍ ଫାୟାର କରିହେବ। ପୁଣି ଉଭୟ ପାଣି ଭିତରେ ଏବଂ ପାଣି ଉପରେ ଏହା ଆକ୍ରମଣ କରିବାରେ ସକ୍ଷମ। ପୁଣି ଏହା ସିଧାସଳଖ ପାଣି ତଳୁ ବି ଆକ୍ରମଣ କରିପାରିବ। ସ୍କର୍ପିଅନ୍ କ୍ଲାସ୍ର ହୋଇଥିବା ଯୋଗୁଁ INS କଲବରୀକୁ ଅନେକ ପ୍ରକାରର ଯୁଦ୍ଧକୌଶଳରେ ସାମିଲ କରାଯାଇପାରିବ। ଆଣ୍ଟି ସର୍ଫେସ୍ ୱାର୍ଫେୟାର, ଆଣ୍ଟି ସବମରିନ୍ ୱାର୍ଫେୟାର ବ୍ୟତୀତ ମାଇନ୍ ବିଛାଇବା ଏବଂ ଏରିଆ ସର୍ଭିଲେନ୍ସ ଲାଗି ଏହାକୁ ବ୍ୟବହାର କରିହେବ।
କଲବରୀର ୱେପନ୍ ସିଷ୍ଟମ ହେଉଛି ସବମରିନ୍ ଟାକ୍ଟିକାଲ ଇଣ୍ଟିଗ୍ରେଟେଡ୍ କମ୍ବାଟ ସିଷ୍ଟମ ବା ସବ୍ଟିକ୍ସ। ସୋନାରୁ ସିଗ୍ନାଲ ଗ୍ରହଣ କରିବା ପରେ ଏହା ଅଟୋମେଟିକ୍ ନିଜର ଟାର୍ଗେଟ୍ ସ୍ଥିର କରିଥାଏ। ସୋନାର ବ୍ୟତୀତ କଲବରୀର ଆଟାକାଣ୍ଡ ସର୍ଚ୍ଚ ପେରିସ୍କୋପରେ ଇନ୍ଫ୍ରାରେଡ୍ ଏବଂ ଲୋ ଲାଇଟ୍ କ୍ୟାମେରା ଓ ଲେଜର ରେଞ୍ଜ ଫାଇଣ୍ଡର ଲାଗିଛି। ଏହାଦ୍ୱାରା ସମୁଦ୍ରରେ ନିଜ ଟାର୍ଗେଟ୍କୁ ସହଜରେ ଠାବ କରିପାରେ। ଭାରତୀୟ ନୌସେନାର ବୁଡ଼ାଜାହାଜ ବାହିନୀରେ ପ୍ରଥମ ବୁଡ଼ାଜାହାଜ ସାମିଲ ହେବାର 50ତମ ବର୍ଷ ପୂର୍ତ୍ତି ପାଳନ ହେଉଛି। ଭାରତର ସର୍ବପ୍ରଥମ ବୁଡ଼ାଜାହାଜର ନାଁ ବି ଥିଲା ଆଇଏନ୍ଏସ୍ କଲବରୀ। 1967ରେ ଏହା ନୌସେନାରେ ସାମିଲ ହେବା ପରେ 1996ରେ ସେନାନିବୃତ ହୋଇଥିଲା। ସେହିପରି ଦୀର୍ଘ 17 ବର୍ଷ ପରେ ନୌବାହିନୀରେ ସାମିଲ ହେଉଛି କୌଣସି ପାରମ୍ପରିକ ବୁଡ଼ାଜାହାଜ। ଶେଷ ଥର ପାଇଁ 2000 ପାରମ୍ପରିକ ବୁଡ଼ାଜାହାଜ ଆଇଏନ୍ଏସ୍ ସିନ୍ଧୁଶସ୍ତ୍ର ସାମିଲ ହୋଇଥିଲା ନୌସେନାରେ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ। 6-6 ସ୍କର୍ପିଓନ୍ କ୍ଲାସ୍ ସବମରିନ୍ ନିର୍ମାଣ କରିବାକୁ ଯାଉଛି ଭାରତ। ଏଭଳି ସବମରିନ୍ କେବଳ ଚିଲି, ମାଲେସିଆ ଏବଂ ବ୍ରାଜିଲିଆନ୍ ନୌସେନା ପାଖରେ ରହିଛି। ଏହି ସବମରିନ୍ ଯେତିକି ସଶକ୍ତ ସେତିକି ମାରାତ୍ମକ। ଏହାର ରହିଛି ଅନେକ ବିଶେଷତ୍ୱ ଯାହା ଏହାକୁ ପାଣି ଭିତରେ କରିଛି ଘାତକ। ଆସନ୍ତୁ ଜାଣିବା କ'ଣ ଏହି ସ୍କର୍ପିଓନ୍ କ୍ଲାସ୍ ସବମରିନ୍। ଶତ୍ରୁ ଲାଗି ସାକ୍ଷାତ ଯମରାଜ, ବନ୍ଧୁ ଲାଗି ଅବ୍ୟର୍ଥ ବ୍ରହ୍ମାସ୍ତ୍ର, ସମୁଦ୍ରର ମହାକାଳ, ପାଣିରେ ରଚିପାରେ ପ୍ରଳୟ, ଟର୍ପେଡୋ ମାଡ଼ରେ କରିପାରେ ଶତ୍ରୁର ସର୍ବନାଶ। 75,000 କିଲୋମିଟର ଲମ୍ବା ତଟରକ୍ଷାର ସୁରକ୍ଷା ଲାଗି ଭାରତର ସଜବାଜ ସବମରିନ୍ ଦୁନିଆର ମହାରାଜା ହେବା ଦିଗରେ ଭାରତର ବଡ଼ ପଦକ୍ଷେପ। ଦେଶର ଶତ୍ରୁମାନଙ୍କ ଲାଗି ସାକ୍ଷାତ ମହାକାଳ। ଏମାନେ ହେଉଛନ୍ତି ଆଇଏନ୍ଏସ୍ ଖଣ୍ଡେରୀ ଓ ଆଇଏନ୍ଏସ୍ କାଲଭରୀ। ପ୍ରଥମେ ଆଇଏନ୍ଏସ୍ କାଲଭରୀ ଓ ପରେ ଚଳିତ ବର୍ଷ ଆଇଏନ୍ଏସ୍ ଖଣ୍ଡେରୀକୁ ସମୁଦ୍ରକୁ ଛଡ଼ାଯାଇଛି। ଖୁବ୍ ଶୀଘ୍ର ସମୁଦ୍ରକୁ ଓହ୍ଲାଇବ ସ୍କର୍ପିଓନ୍ ଶ୍ରେଣୀର ଆଇଏନ୍ଏସ୍ ଭେଳା। ଏଗୁଡ଼ିକ ହେଉଛନ୍ତି ଭାରତ ମହାସାଗରରେ ଭାରତର ସୁରକ୍ଷା କବଚ। ବର୍ଷ ଶେଷ ସୁଦ୍ଧା ନୌସେନାରେ ସାମିଲ ହୋଇପାରେ ଆଇଏନ୍ଏସ୍ ଖଣ୍ଡେରୀ। ଏହାପରେ ଗଭୀର ସମୁଦ୍ରରେ ଏମାନେ ସାଜିବେ ଶତ୍ରୁର ମରଣଯନ୍ତା। ଏସବୁ ସବମରିନ୍ ଆଇଏନ୍ଏସ୍ ସ୍କର୍ପିନ୍ ଶ୍ରେଣୀର। କାଲଭରୀ, ଖଣ୍ଡେରୀ ଓ ଭେଳା ପରେ ଆଗକୁ ଆଉ 3 ସବମେରିନ୍ ମଧ୍ୟ ପାଣିକୁ ଓହ୍ଲାଇବ। ସମସ୍ତ ବୁଡ଼ାଜାହାଜ ନିର୍ମାଣ ହେଉଛି ମୁମ୍ବାଇର ମାଜାଗାଓଁ ଡକ୍ରେ। 2020 ସୁଦ୍ଧା ସ୍କର୍ପିଓନ୍ ଶ୍ରେଣୀର ସମୁଦାୟ 6 ବୁଡ଼ାଜାହାଜ ସାମିଲ ହେବ ନୌସେନାରେ। ଏହି ଶ୍ରେଣୀର ବୁଡ଼ାଜାହାଜର ଡିଜାଇନ୍ ବିକଶିତ ହୋଇଛି ଫ୍ରାନ୍ସରେ। ପ୍ରତିରକ୍ଷା ଚୁକ୍ତି ଅନୁଯାୟୀ ଫରାସୀ ପ୍ରତିରକ୍ଷା ସାମଗ୍ରୀ ଓ ପ୍ରଯୁକ୍ତି ଯୋଗାଣକାରୀ ଡିସିଏନ୍ଏସ୍ ଭାରତକୁ ଏହାର ପ୍ରଯୁକ୍ତି ହସ୍ତାନ୍ତର କରିବ। ସ୍କର୍ପିନ୍ ଶ୍ରେଣୀର ବୁଡ଼ାଜାହାଜ ଡିଜେଲ ଇଲେକ୍ଟ୍ରିକ୍ ଆଟାକ୍ ପଦ୍ଧତିରେ କାମ କରେ। 4 ପ୍ରକାର ସ୍କର୍ପିନ୍ ଶ୍ରେଣୀର ବୁଡ଼ାଜାହାଜ ବର୍ତ୍ତମାନ ସୁଦ୍ଧା ନିର୍ମାଣ କରାଯାଇଛି। ତେବେ ଭାରତ ଯେଉଁଭଳି ବୁଡ଼ାଜାହାଜ ପ୍ରସ୍ତୁତ କରୁଛି ସେଗୁଡ଼ିକରେ ରହିଛି ଏୟାର ଇଣ୍ଡିପେଣ୍ଡେଣ୍ଟ ପ୍ରପଲ୍ସନ୍ ବା ଏଆଇପି ପ୍ରଯୁକ୍ତି। ଏ ସବୁ ସବମେରିନ୍ ଏକାଥରକେ 6,500 ନଟିକାଲ ମାଇଲ ବା ପ୍ରାୟ 12,000 କିଲୋମିଟର ଯାତ୍ରା କରିପାରିବ।
ଏସବୁର ନିର୍ମାଣ ବିଶେଷ ଧରଣର ଇସ୍ପାତରେ କରାଯାଇଛି, ଯେଉଁ ଇସ୍ପାତ ଗଭୀର ସମୁଦ୍ରର ଚାପକୁ ସହିବା ସହ ବିଭିନ୍ନ ଆଘାତ କବଳରୁ ସବମରିନ୍କୁ ସୁରକ୍ଷିତ ରଖିପାରିବ। ଏହି ଧରଣର ବୁଡ଼ାଜାହାଜ ନିଜ ଗତିବିଧି ସମ୍ପର୍କରେ ଶତ୍ରୁପକ୍ଷକୁ କୌଣସି ସୂଚନା ଛାଡ଼ିବନି। ଏକକାଳୀନ ଏସବୁ ବୁଡ଼ାଜାହାଜରେ ଅନେକ ଟର୍ପେଡୋ ଫିଟ୍ କରାଯାଇପାରିବ। ତା ସହ ରହିଛି ଆଣ୍ଟି ସିପ୍ ମିସାଇଲ୍, ଯାହା ସୋନାର ପଦ୍ଧତିରେ କାମ କରେ। ସମୁଦ୍ରର ଉପରି ଭାଗରୁ ନେଇ ଗଭୀର ସମୁଦ୍ର ତଳ ପର୍ଯ୍ୟନ୍ତ ଏହା କାମ କରିବ। ଏହି ପ୍ରଯୁକ୍ତି ବ୍ୟବହାର ଦ୍ୱାରା ସବମରିନ୍ ଏକାଥରକେ ପ୍ରାୟ 21 ଦିନ ଧରି ପାଣି ଭିତରେ ରହିପାରିବ। 2018-2020 ମଧ୍ୟରେ ଏସବୁ ସବମରିନ୍ ନୌସେନାରେ ସାମିଲ ହେବା ପରେ ଭାରତୀୟ ନୌସେନା ଭାରତର ସୁରକ୍ଷା ଲାଗି ଭାରତ ମହାସାଗରରେ ସୃଷ୍ଟି କରିପାରିବ ସୁରକ୍ଷାର ଦୁର୍ଭେଦ୍ୟ ପ୍ରାଚୀର। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ନିଜର ଜଳସୀମା ଶକ୍ତିଶାଳୀ କରିବାକୁ ଭାରତର ନୂଆ ଯୋଜନା। ନିଜସ୍ୱ ଜ୍ଞାନକୌଶଳ ହେଉ କି ଅନ୍ୟ ଦେଶଠୁ ସାମରିକ ସାମଗ୍ରୀ କିଣିବା ହେଉ, ଭବିଷ୍ୟତ ଓ ସମୟର ଆବଶ୍ୟକତା ଅନୁସାରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି ଭାରତ। ରୁଷିଆରେ ନିର୍ମିତ ଅକୁଲା ଶ୍ରେଣୀର ସବମରିନ୍ ହେଉ କି ୟୁକେରେ ପ୍ରସ୍ତୁତ ଡିପ୍ ରେସ୍କ୍ୟୁ ଭେହିକିଲ୍, ଏସବୁ ଖୁବ୍ ଶୀଘ୍ର ସାମିଲ ହେବ ଭାରତୀୟ ନୌସେନାରେ। ଭୂମି ଆକାଶ ପରେ ଏବେ ପାଣିରେ ବଢ଼ିବ ଭାରତର ଦବଦବା। ଚୀନର ଚାଲାକିର କଡ଼ା ଜବାବ ଦେବାକୁ ପ୍ରସ୍ତୁତ ହେଉଛି ଭାରତ। ଜଳସୀମାରେ ନିଜର ଶକ୍ତି ବଢ଼ାଇବା ପାଇଁ ଭାରତର ନୂଆ ଯୋଜନା। ଅରିଦମନ କି ଅରିଅନ୍ ସବମରିନ୍ ନୁହେଁ, ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ନୌସେନାକୁ ଆହୁରି ଶକ୍ତିଶାଳୀ କରିବାକୁ ନୂଆ ଯୋଜନା କରୁଛି ଭାରତ। କିଛି ଯୋଜନାକୁ ସାର୍ବଜନୀନ କରାଯାଇଛି, ଆଉ କିଛି ଯୋଜନା ରହିଛି ଭାରତର ଟପ୍ ସିକ୍ରେଟ। ସେମିତି ଏକ ଯୋଜନା ହେଉଛି ଭାରତୀୟ ନୌସେନାର ଏସ୍ଏସ୍ଏନ୍ ପ୍ରୋଗ୍ରାମ। ଯେଉଁ ଯୋଜନାରେ ନିର୍ମାଣ ଚାଲିଛି ପରମାଣୁ ଶକ୍ତି ସମ୍ପନ୍ନ 6 ନୂଆ ସବମରିନ୍। ଏହି ସବମରିନ୍ରେ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର ୱାଟର ରିଆକ୍ଟର ରହିବ, ଯାହାକି ସବମରିନ୍କୁ ଅଧିକ ଶକ୍ତିଶାଳୀ କରିବ। ଫେବୃଆରୀରେ ଏହି ଯୋଜନାକୁ କେନ୍ଦ୍ରୀୟ କମିଟିର ଅନୁମୋଦନ ମିଳିସାରିଛି। ସେହିପରି ରୁଷିଆରେ ନିର୍ମିତ ଅକୁଲା ଶ୍ରେଣୀର ସବମରିନ୍ ବି ଖୁବ୍ ଶୀଘ୍ର ସାମିଲ ହେବ ଭାରତୀୟ ନୌସେନାରେ। 2016 ଗୋଆ ବ୍ରିକ୍ ସମ୍ମିଳନୀରେ ଏହି ଆଟାକ୍ ସବମରିନ୍ ଭାରତକୁ ଦେବାକୁ ଚୁକ୍ତି କରିଛି ରୁଷିଆ। $2 ବିଲିଅନ୍ ଏହି ଚୁକ୍ତି ଅନୁଯାୟୀ 2020 ସୁଦ୍ଧା ଏହା ଭାରତୀୟ ନୌସେନାର ଶକ୍ତିକୁ ବେଶ୍ ବୃଦ୍ଧି କରିବ। $2,000 କୋଟି ବଜେଟ୍, ହିନ୍ଦୁସ୍ତାନ ସିପ୍ୟାର୍ଡ ଲିମିଟେଡ୍ ଦ୍ୱାରା ପ୍ରସ୍ତୁତ 2 ମିଡ୍ଗେଟ୍ ସବମରିନ୍ ଖୁବ୍ ଶୀଘ୍ର ସାମିଲ ହେବ ଭାରତୀୟ ନୌସେନାରେ। ସେହିପରି ପ୍ରାୟ $2,000 କୋଟି ୟୁକେରେ ପ୍ରସ୍ତୁତ ଡିପ୍ ରେସ୍କ୍ୟୁ ଭେହିକିଲ୍ December 2018 ସୁଦ୍ଧା ଭାରତୀୟ ନୌସେନାରେ ସାମିଲ ହେବ। କେବଳ ସବମରିନ୍ ନୁହେଁ, ଭାରତୀୟ ନୌସେନା ନିଜର ସାମରିକ ଶକ୍ତି ବଢ଼ାଇବା ସହ ଅଧିକ ଜୋର ଦେଉଛି ନିଜର ଆନୁଷଙ୍ଗିକ ଅସ୍ତ୍ରଶସ୍ତ୍ର, ସାଜ ସରଞ୍ଜାମ ଓ ଜ୍ଞାନକୌଶଳ ବୃଦ୍ଧି କରିବାରେ। ସେ ପରମାଣୁ ଅସ୍ତ୍ରଶସ୍ତ୍ର, ଏୟାରକ୍ରାଫ୍ଟ କ୍ୟାରିୟର, ସେନ୍ସର ହେଉ କି ପୁରା ସିଷ୍ଟମର ଆଧୁନିକୀକରଣ। 2014 ଭାରତୀୟ ନୌସେନାର ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା 41 ନୂଆ ନୌବାହିନୀର ନିର୍ମାଣ କାମ ଚାଲିଛି। ସେହିପରି ଆଗାମୀ 10 ବର୍ଷ ମଧ୍ୟରେ 200 ନୂଆ ଜାହାଜ ନିର୍ମାଣ ଲକ୍ଷ୍ୟ ରଖିଛି ଭାରତୀୟ ନୌସେନା।
ସମୟର ଆବଶ୍ୟକତା ହିଁ ନୌସେନାର ଆଧୁନିକରଣ ପଛରେ ଏକମାତ୍ର କାରଣ ନୁହେଁ। ଭାରତୀୟ ମହାସାଗରରେ ଚୀନର ବଢ଼ୁଥିବା ଉପଦ୍ରବ ଏହା ପଛରେ ସବୁଠୁ ବଡ଼ କାରଣ। ସେପଟେ ଭାରତର ଅରିହନ୍ତ, ଚକ୍ର, ସିନ୍ଧୁ ଘୋଷ ଓ ଶିଶୁମାନ ଶ୍ରେଣୀର ସବମରିନ୍ ଚୀନକୁ କଡ଼ା ଜବାବ ଦେବାରେ ଅସମର୍ଥ। ତେଣୁ ଏହି ପରିସ୍ଥିତିରୁ ବାହାରି ଦେଶର ସୁରକ୍ଷା ଲାଗି ଭାରତୀୟ ନୌସେନା କରିଛି ଏପରି ଏକ ବଡ଼ ଯୋଜନା। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ଆଇଏନ୍ଏସ୍ କଲବରୀ ହେଉଛି ପ୍ରୋଜେକ୍ଟ 75 ଅଧୀନରେ ନୌସେନାରେ ସାମିଲ ହୋଇଥିବା ସ୍କର୍ପିଅନ୍ କ୍ଲାସ୍ର ପ୍ରଥମ ବୁଡ଼ାଜାହାଜ। ସେହିପରି ଗତ ଜାନୁଆରୀରେ ଜଳାବତରଣ କରିଥିବା ଆଇଏନ୍ଏସ୍ ଖଣ୍ଡେରୀର ଏବେ ପରୀକ୍ଷା ନିରୀକ୍ଷା ଚାଲିଛି। ଏହା ପଛକୁ 2018ରେ ଆସୁଛି ଆଇଏନ୍ଏସ୍ କରଞ୍ଜ। ଅନ୍ୟ ତିନିଟି ବୁଡ଼ାଜାହାଜ ବି 2020 ସୁଦ୍ଧା ନୌସେନାରେ ସାମିଲ ହେବ। ସମୟ ହେଉଛି ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।